ଆପଣମାନେ ଭଲ ଭାବେ ଜାଣିଥିବେ, ଯିଏ ଯେଉଁ ଜିନିଷକୁ ଡରିଥାଏ, ଭଗବାନ ତା ସହିତ ସେଇ ଜିନିଷ ହିଁ କରିଥାନ୍ତି। ଆଜି ଇଞ୍ଜେକ୍ସନ୍ ଦେବି ବୋଲି କେବେ। ନମସ୍କାର, ମୁଁ ଅନ୍ନପୂର୍ଣ୍ଣା, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ସମୟଟି ଥିଲା ସନ୍ଧ୍ୟା ସମୟ ଆଉ ଆସିଯାଇଥିଲି ମୁଁ ଆମ ବାଡ଼ି। ଏତେ ସାରା ଫୁଲ ଫୁଟିଛି ଦେଖି ମନ ବହୁତ ଖୁସି ଲାଗିଲା। ଫୁଲ ଗଛ ଲଗେଇବା ଦିନରୁ ସବୁଦିନ ହିଁ ଫୁଲ ଫୁଟେ। ସନ୍ଧ୍ୟାବେଳେ ଯେହେତୁ ଭୋକ ଲାଗୁଥିଲା, ବରା ଆଉ ଘୁଗୁନି ଖାଇ ଦେଇଥିଲୁ। ରୋଷେଇ ଟିକେ ଲେଟ୍ ହେଲା। ଆଜି ରାତିରେ ଚକୁଳି ପିଠାକୁ ବୁଟ ଆଳୁ ତଡ଼କା ହେଇଥିଲା। ଯଦି ରେସିପି ଚାହୁଁଛନ୍ତି ତ ମୋତେ ନିହାତି ଭାବେ କମେଣ୍ଟ କରିବେ, ମୁଁ ନୂଆ ବ୍ଲଗ୍ରେ। ରାତି ଖାଇବା ଖାଇଦେଇ ମୁଁ ଶୋଇପଡ଼ିଥିଲି। ସକାଳୁ ସକାଳୁ ଉଠିବାକୁ ଦେଖି ତ ଥଣ୍ଡା ମୋତେ ପ୍ରବଳ ହେଇଛି। ତ ସକାଳୁ ସକାଳୁ ଗୋଟେ କପ୍ ଚା ପିଇ, ଆଜି ବାପା ଆଣିଥିଲେ ବରା ଆଉ ଗୁଲୁଗୁଲା। ଯେହେତୁ ମୋତେ ବରା ପସନ୍ଦ ନୁହଁ, ତ ଗୁଲୁଗୁଲା ଖାଇ ଦେଇଥିଲେ। ଆଉ ଯେହେତୁ ମୋ ଝଡ଼ି ନଥିଲା ଖାଇବାଟି, ତ ଯାଇଥିଲି ଆମ ନୂଆ ଘର ସଫା କରିବା ପାଇଁ। ନୂଆ ଘରରେ ପ୍ରବଳ କୋତରା ହେଇଥିଲା, ତ ଏଠି ପାଣି ସର୍ଫ ପକେଇକି ଧୋଇ ଦେଇଥିଲି। ଆପଣମାନେ ମୋ ମୁହଁରୁ ଦେଖି ଜାଣିପାରୁଥିବେ ତ ମୁଁ କେତେ କାମ କରିଛି। ତ ଆସିବା ଡାଇରେକ୍ଟ ପଏଣ୍ଟ ଉପରୁ। ଯେଉଁ ଜାଗାରେ ମୁଁ କାମ କରୁଛି, ସେଠି ଗୋଟେ ଛୁଆଟେ ମୋତେ ଖୁସିରେ ଧରିଥିଲା ଆଉ ତା ମା ତାକୁ ନେଇଯାଉଥିଲା ବୋଲି ସେ ମୋତେ କାମୁଡ଼ି ଦେଲା ରାଗିକି। ତ ଆସିଥିଲି। ସାପର ବେଶୀ ବିଷ ବୋଲି ଆପଣମାନେ ଶୁଣିଥିବେ। ତ ସେଥିପାଇଁ ଛୋଟ ଛୁଆଟି କାମୁଡ଼ି ଦେଇଛି, ଇନଫେକ୍ସନ୍ ହେଇଯାଇଥିଲା। ତ ମୋର ଇଞ୍ଜେକ୍ସନ୍ ଦେବାଟା ନିହାତି ଦରକାର। ଘରକୁ ଆସି ଭାତ, ଡାଲମା, ଶାଗ ଭଜା ଖାଇ